नमस्कार अर्गस अपडेट को स्वागत करुछि मु निवेदिता। बुलेटिन आरंभरु प्रथमे नजर पकाई नबा हेडलाइंस उपरे। संबलपुर हाथी मृत्यु घटना रे राज्य सरकार को कार्यानुष्ठान। सदर फॉरेस्ट रेंजर गौरी शंकर दास सस्पेंड। हाथी सुरक्षा अवहेला अभियोग रे रेंजर निलंबित। 2019 रु 2021 जनवरी सुधा 6 हाथी मृत्यु को नहीं कार्यानुष्ठान। विज्ञान शाला कोटिपति शिक्षक वीर महाराजपुर ब्लक शिक्षक संतोष साहू को घरे चढ़ऊ। संबलपुर और सोनपुर विज्ञान टीम चढ़ऊ। आयुर्वैभूत संपत्ति ठूल अभियोग चली। जाजपुर कुनी शिशु पिहू निखोज घटना। सन्देह दुईज को उठा नेला बिछारपुर पुलिस। पिहू मां मोनालीसा मौसा सुभाष जेना और पुओ सुनील जेना को अटक। शिमिलीपाल व्याघ्र संरक्षण जंगले अग्निकाण्ड घटना। विभागीय अधिकारी तुरंत पदक्षेप और रिपोर्ट पर निर्देश दे जंगल और परिवेश मंत्री प्रकाश जावड़ेकर। ट्वीट कर उद्वेग प्रकाश करते केन्द्र मंत्री धर्मेन्द्र प्रधान। राज्य में चाषी को मिलूनी पीएम किसान निधि योजनार प्राप्य। मुख्यमंत्री को केन्द्रमंत्री धर्मेन्द्र प्रधान को चिट्ठी। मांगिले पंजीकृत 40 लाख चाषी तालिका। विरोधी प्रश्न सबु योग्य चाषी पाइबे केबे। महानदी को माड़ आसुची महा विपद। सुखुची ओडिशार जीवन रेखा। जून रे बढ़िबो जल कष्ट। 6 फुट तलकु खसला जलभंडार जलस्तर। जल संरक्षण पाई केबे हेबो ब्यारेज स्थान चिन्हट। एवं प्रेसमिट रे बड़ घोषणा। वास्तव चित्र अलग। कोरोना कटकणा नारे राज्य सीमार सबुकि खोला मेला। छत्तीसगढ़ को गले यात्री टेस्टिंग। ओडिशा को एंट्री फ्री। ग्राउंड जीरो स्थित परखिता टीम अर्गस। झारपड़ा जेल रु मुकुले मृत उल्लास जेना को परिवार। 14 दिन धरी जेल परे सेमानन को मुकुला जाइछे। विधानसभा सम्मुखे आत्महत्या उद्यम बेले सेमानन को गिरफ्त करितला पुलिस। जगतसिंहपुर उल्लास जेना मृत्यु को 5 वर्ष बीतीथिले सुधा एबे भी न्याय अपेक्षा रे परिवार। बारंबार न्याय दाबी करी विफल हेबा परे परिवार लोके विधानसभा सम्मुखे आत्महत्या देबा को उद्यम करितले। पुलिस सेमानन को गिरफ्त करी झारपड़ा जेल रे 14 दिन रखितला। आगामी दिन रे डीजी एवं डीसीपी माँ को निकट को पत्र लिखे माँ कही जेपर्यंत पर न्याय न मिली एमती संघर्ष जारी रही से चेतावनी देते। दरकार पड़े देशर सर्वोच्च न्यायालय निकट को से प्रस्तुत बोली केस लड़ुवा वकिल। संघर्ष तो जारी रखी। नवीन पटनायक होम डिपार्टमेंट को नवीन पटनायक जो हाथ रखी से मैंने ये जो अच्छा कमिशनरेट पुलिस से मैंने नवीन पटनायक जो स्लोगान दे माँ को सम्मान गाँ को कम सी के कार्यकारी करते कार्यकारी कर आज मत कि सम्मान देने मुझे जड़े माँ न्याय भिकापी सी कौन कर मत जेल रखे 14 दिन आउ डीसीपी डीजी माँ जदि था डीजी माँ ना डीसीपी माँ मुझे चिट्ठी लिखी पाला उचित शिक्षा दिं। आज्ञा देखु गोटे पर गोटे पुओ चलीगला 5 वर्ष हो प्रशासन किसी कलानी 5 वर्ष भितर कि नक फल मो माँ विधानसभा को आत्माहुति देवाई आम नापाई आसी सांगे ये जो कमिशनरेट पुलिस अच्छी उभय को बांधिक आमको 14 दिन भितर रखिला एठी माने अन्याय विरुद्ध लड़ाटा बोधे पाप। मो भाई की न्याय मिलला ना मो परिवार को न्याय मिलना आज पर्यंत न्याय दाबी रे जिते बड़े मो माँ आसला विधानसभा सम्मुख को से माने अरेस्ट तो कले कले बहुत प्रकार टॉर्चर भी कले। न्यायपाई निश्चित भाव आम भारत बर्षर सर्वोच्च न्यायिक संस्था पर्यंत से जमी केमती न्याय पर पर्यंत आम जा प्रस्तुत अच्छे मुझे परिवार सांगे अच्छी मुझे पर कनसल्टासी दौर आईनजीवी हिसाब से मुझे परिवार सांगे अच्छी जिते पर्यंत से परिवार को न्याय न मिली से पर्यंत मुझे परिवार सांगे रही। संबलपुर बरेपाली छक विलंबित रात में मर्मतुद सड़क दुर्घटना। अजना गाड़ी धक्के तीन मृत जड़े गुरुतर रही। दुई बाइक रे चारिज जाता बेले घटे दुर्घटना। राति गोटाए समय दुर्घटना घटना बेले समस्त को बुर्ला मेडिकल भर्ती करा जाइथिला। सेठारे तीन जन को डाक्टर मृत घोषणा करते गुरुतर को बुर्ला स्थानांतर करा जाइछे। समस्त मृतात हीराकुद अंचल बोली जमापड़। बड़ लोक कि ड्यूटी नु आला बेल कि संपूर्ण गोटे भेल गोटे चेपी दीजिए कहले। साग मैंने भी साइले
गोटे इंजर्ड है गोटे मेडिकल के आनी एडमिट कराई आ तीन टा स्पॉट डेड होगले तापे आम कल पुला कले जानू बोले जितने आनु इनकी मेडिकल देखने बोले पुलिस मैंने ताकू धरिकी मेडिकल के आईने न आमको फोन कले पुलिस मैंने कि मेडिकल के तुम्हें आस जनता है तीन टा पिला डेड हो गोटे एडमिट हो तुरंत घर बाहरी सागे सागे जगह आईन। संबलपुर हाथी मृत्यु घटना राज्य सरकार को कार्यानुष्ठान सदर फॉरेस्ट रेंजर गौरीशंकर दास निलंबित होती हाथी सुरक्षा अवहेला अभियोग रेंजर को निलंबित करिसंती डीएफओ 2019-2021 जनवरी सुधा 6 हाथी मृत्यु को नहीं कार्यानुष्ठान गत 2019-2021 सदर फॉरेस्ट रेंज अंचल में मोट 6 हाथी मृत्यु घटी केतेबेले रेल धक्कारे तो आउ केतेबेले शिकारी द्वारा हाथी मानक मृत्यु घटीला। ए घटनारे तदंतकारी टीम रो रिपोर्ट आधार में रेंजर को निलंबन कराजिबा सह तांको विरोध रे विभागीय तदंत आरंभ होइछ बोली संबलपुर डीएफओ कहिछन्ते। विजिलेंस सेल रे कोटिपति शिक्षक सुवर्णपुर जिला वीर महाराजपुर ब्लॉक रो शिक्षक संतोष साहूं को घरे विजिलेंस चढ़ो आर बैभूत संपत्ति ठूल अभियोग संबलपुर सुवर्णपुर विजिलेंस रो मिलित चढ़ऊ पैतृक घर केंझरियापाली समेत लातु पेटरा थिबा घरे एक संगरे चली रेड संतोष साहू वर्तमान पत्थरघाट प्राथमिक विद्यालय रे शिक्षक भाव कार्यरत अछन्ते। लातुर पेटरे दुई बिल्डिंग रो एक घर सह 10 स्टॉल रहिथबा बेले गोटिए चारिचकिया गाड़ी मध्य रहिथबा प्राथमिक तदंतरु जणा पडिछे। विजिलेंस विभाग पक्षरु संपत्तिर आकलन जारी रहिछे आकलन सरिले प्रकृत संपत्तिर मूल्य जणा पडिबो बोली विजिलेंस विभाग पक्षरु सूचना मिलिछे। युवकों मृत्युर लाइव दृश्य ट्रेन धक्का देउथबा वीडियो वायरल संबलपुर रोड रेल स्टेशन रेल धारणा पार होता समय एक ट्रेन धक्कर जन युवकों मृत्यु होवक जनक स्थानीय अंचल नाभिदत्य बगती। ए घटना गत 28 तारीख संध्या 6:31 मिनिट समय रेल धारण में अन्य लोकों भली से पार होते ठीक पार होगा समय एक द्रुत गति से आसुवा ट्रेन तक धक्का देता जाकि सेठारे लागितबा एक सीसीटीवी कैमरा रे लाइव विजुअल कैद होइछे। जाजपुर कोनी शिशु पिहु निखोज घटना संध्यारे दुई जन को उठाई नेला बिंझारपुर पुलिस पुलिस उठाई नेतिबा दुई जन हेले पिहु मा मोनालिसा नायकों को मौसा सुभाष जेना और तांको पुओ सुनील जेना सेमानक घर बिंझारपुर थाना रणपुर अंचल रे गत 7 मास धरी निखोज अच्छी कुनी झी पिहू बिंझारपुर पुलिस पिहू को खोजिबारे असफल रही यार मध्य पिहू निखोज नहीं पोस्टर मरा अभियान पोखरी सुखा अभियान सबू सरी जाए कौन सी सुफल पाइनी पुलिस सेबड़े पिहू बापा कहवा अनुसार पुलिस तदंत सठिक ढंग से नक कथा को एड़े जावाई बारंबार से हईराण कर पुलिस स्थानीय लोके पुलिस कार्यानुष्ठान उपरे प्रश्न उठाई पुलिस तदंत दिगहरा होता कहते स्थानीय लोके पुलिस चोर को सुरक्षा देवाई करुवा अभियोग कर लोके सरकार गरीब लोकों अनेक योजना करोटि कोटि टंका खर्च कर 2022 सुधा समस्त माटी घर को पक्का करने लक्ष्य रखिंट हेले विभागीय अधिकारी ख्यामख्याली मनोभाव जोगु अनेक परिवार भंगा ददरा घरे दुर्दिन जीवन बिताऊ नुआपड़ा जिला खड़ियाल ब्लॉक सान दोहेल गांव देखा रिपोर्ट। ये हेउछंती नुआपड़ा खड़ियाल ब्लॉक सान दोहेल गांव वृद्ध दंपति सुविधा सुना और स्वामी रामेश्वर सुना थरे देखंतु तांको घर को केमिति चाळ छपर घरे रहुचंती वृद्ध दंपति केवल राज्य सरकार किछि चाउल एवं बार्धक्य भत्ता एमानक पई साहा भरसा जमी बाड़ी कहिले किछि नाही दिन मजुरी करी जहाँ रोजगार हुए सेथिरे परिवार चलिबा बहुत कष्टकर एभली स्थिति रे अर्थ अभाव घर खंडे तयारी करिन पारी भंगा ददरा घरे दुर्दिन रे जीवन बिताउछंती एही परिवार माटी घर पछपटु भांगी जाइथिबारु पॉलिथिन देइछंती
ଅନ୍ୟପଟେ କାନ୍ଥ ସବୁ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଚିନ୍ତାରେ ରହୁଛନ୍ତି ବୃଦ୍ଧ ଦମ୍ପତି। ଥିଲାବାଲାଙ୍କୁ ସରକାର ଦେଉଥିବା ବେଳେ ଆମ ଭଳି ଗରିବ ଲୋକଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସୁବିଧା ସୁନା। କପ୍ ସୁବିଧା ହେଇଯାଉଛେ ଆଜ୍ଞା, କାଁଟା ହେଲେ ଘରର ଅସୁବିଧା ହେଇଯାଉଛେ, ରହିବାକେ ଠାନ୍ ନେଇ ଶୀତ ମାସ ଦିନେ ଉର୍ଦ୍ଦୁଂ ଭଣ୍ଡାତି ରହିଲା ବାରି ରହିଛୁଁ, ଆମର ବେଶୀ ତକଲିଫ ଯାଉଛେ। ହଁ, ଆମକେ କେନ୍ ସରକାର ଦେଖବାର୍ ନି, ଆମର କଥା ଶୁଣବାର୍ ନି, କେନ୍ତା ହି ପାସେ ସେମାନେ ପଉଛନ୍ ଆର୍ କେନ୍ତା ହି ପାସେ ଗରିବ ମାନେ ନେଇ ପାଇବାର୍ ଯେ ସେଟା ଭଗବାନ ବୁଝବା। ଏତେ ସରକାରକେ ଜନି ଦେଖୁଛୁ ତ ଆମର କଥାକେ ଗଢ଼ନ୍ତା କରବାର୍ ନି, କାଗଜ ପତର ନେଇ କରି ଭିତରେ ଚାପି ଦଉଛ। ଏତେ ଝୁପଡ଼ି ଗୋଟେ ଦେଇ ରହିଛୁ ଆଜ୍ଞା, ଆମକେ ମେମର ସରପଞ୍ଚ କିଛି ଘର ଘୁରା କିଛି ଦେବାର୍ ନି, କାଗଜ ପତର ବି କରିଛୁ ନାଇଁ ତ ଦେବାର ଆଜ୍ଞା, ଥିଲା ଲୋକ ମାନଙ୍କେ ଦିଆ ହଉଛେ, ଗରିବ ଲୋକକେ ଦେବାର ନେଇ କିଛି ନି। ଠିକ୍ ସେହିପରି ଗୋମତୀ ସୁନା, ଲଳିତା ସୁନା, ବାସନ୍ତୀ ସୁନା ଏମାନଙ୍କର ମଧ୍ୟ ସମାନ ଅବସ୍ଥା, କେଉଁଠି ଖପର ନାହିଁ ତ ଆଉ କେଉଁଠି କାନ୍ଥ ଭାଙ୍ଗି ଯାଇଛି। ଏହିଭଳି ବର୍ଷ ବର୍ଷ ଧରି ଦିନ କାଟୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ିନାହିଁ। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରି କରି ନୟାନ୍ତ ହେଲେଣି, ହେଲେ କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ପରିବାର। ଏନେଇ ନୂଆପଡ଼ା PDDRDAଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି। ଏହାସହ ଯେଉଁ ହିତାଧିକାରୀମାନଙ୍କ ନାଁ ଲିଷ୍ଟରେ ନାହିଁ ସେମାନଙ୍କୁ ସର୍ଭେ କରି ଲିଷ୍ଟରେ ଯୋଡ଼ି ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। 50 ଫୁଟି 60 ଫୁଟି ଚନାମୁଶ୍ରୀ ପହୁଛନ୍, ସେମାନେ ନେଇକରି ଟଙ୍ଗା ଗଦେଇ ଦେଲେ ସେମାନଙ୍କେ ମିଳୁଛେ, ଏଡ଼େ ବଡ଼ ବିଲ୍ଡିଂ ମାନେ ଗାଡ଼ିଛନ୍, ମୋତେ ଗରିବ ଲୋକେ ଶୁଣବାର ନେଇ ନା, ଗରିବ ଲୋକକେ ଟଙ୍ଗା ମାଗୁଛନ୍, କେମିତିଟା ଦେବି ମୁଇଁ, 5-5 ହଜାର 10-10 ହଜାର ଦିଅ ବୋଲୁଛେ। ସେ ନେତାମାନେ ଯେନ୍ ବୁଲୁଛନ୍, ହେ ନେତାମାନେ ମାଗୁଛନ୍, ସେ ଲୋକ କେମିତି ପାଇବି ଆର୍ ମୁଇଁ ଦେବି ଯେ ସେମାନେ ମୋତେ ଘର ଦେବେ। ମାଜନ ମାନେ ନି ଗଦେଇ ଦେଲେ ସେମାନଙ୍କେ ଦୁଛନ୍, ପଛର ପଛର ଲୋକକେ ଆଗ୍ଲିର ଲୋକେ ନେଇ ଦେବା ନା, ଆମର ତ ଲିଷ୍ଟ ଗୋଟେ ଆଇଲେ ପୁଣି କାଟି ଦଉଛନ୍, ସେ ଲିଷ୍ଟ ଗରିବ ଦୁଃଖୀକେ ତ କେନ୍ ଗୋଟେ ଚିହ୍ନବାର ନେଇ ଜାଣବାର ନେଇ, ଆଜିକାଲି ଯେନ୍ ଯେନ୍ ମୁଖିଆ ମାନେ ସେମାନେ ମୁଡ଼ ଦେଇଛନ୍ ସେ ଘର ଦୁଆରକେ, ଆମକେ ଆର୍ କାହିଁ ପାଇମୁ ଆମେ ଘର ଦୁଆର। ହେ ଲୋକ ପୁଣି ବର୍ଷା ମାସେ ଆଇଲା ନିନ୍ ପୁଣି ଫାଙ୍କି ଯାଉଛେ, ଗାଗରେ ମୁଡ଼େ ପାନ୍ ପଡ଼ି ପଡ଼ି କେନ୍ ଆଡ଼କେ ଆର୍ ପିଲା ଛୁଆ ଫ୍ୟାମିଲିକେ ଆମେ ନେମୁ ଆଜ୍ଞା, ତମକେ ଆପତ୍ତି କରୁଛ ଘର ଦୁଆର ଗୋଟେ ଆମକେ ଦିଅନ୍। ମୁଁ ତ ଆଗରୁ ବି କହିସାରିଛି ଆମର ବର୍ତ୍ତମାନ ଯେଉଁ ସରକାରଙ୍କ ଠାରୁ ଯେଉଁ ଲିଷ୍ଟ ଆପ୍ରୁଭାଲ ଆସୁଛି ସେଇଟାକୁ ଆମର SECC ଲିଷ୍ଟରେ ଯେଉଁମାନଙ୍କର ନାଁ ତାଲିକାରେ ଅଛି ପ୍ରାୟୋରିଟି ଲିଷ୍ଟରେ ସେମାନଙ୍କୁ ସେଙ୍କ୍ସନ୍ କରାଯାଉଛି ଏଲିଜିବୁଲ ଲୋକମାନଙ୍କୁ ଏବଂ ସେମାନଙ୍କୁ ଦିଆଯାଉଛି। ଏହାପରେ ବି ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି କି ଯେଉଁମାନେ ଏହାପରେ ବି ବାକି ରହିଯାଇଛନ୍ତି ସେଟାକୁ ଆମର ସର୍ଭେ କରିକି ସେମାନଙ୍କ ନାଁ ସବୁ ଲିଷ୍ଟରେ ଇନକ୍ଲୁଡ କରାଯିବ, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପାଇପାରିବେ। ତେବେ କେବେ ଜିଲ୍ଲା ପ୍ରଶାସନ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନାରେ ସାମିଲ କରି ଅସହାୟ ପରିବାରକୁ ଘର ଯୋଗାଇ ଦେବେ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଉଲଗ୍ନ ମୁର୍ମୁଷ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଜିଆ ଥାନା ଅନ୍ତର୍ଗତ ଚଢ଼େଇବୁଳ ନିକଟରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। କୌଣସି ଦୁର୍ବୃତ୍ତ ଦୁଷ୍କର୍ମ ପରେ ମୁର୍ମୁଷ ଅବସ୍ଥାରେ ଛାଡ଼ି ପଳାଇଥିବା ଅନୁମାନ କରୁଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ହୋଇଥିବା ଅନୁମାନ କରୁଥିଲେ ବି ପ୍ରକୃତ ଘଟଣା ଜଣାପଡ଼ିନି। ତେବେ ଘଟଣାସ୍ଥଳରୁ ପୋଲିସ ନାବାଳିକାକୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ନାବାଳିକାର ପରିଚୟ ମଧ୍ୟ ମିଳିପାରିନି। ଏହା ସହିତ ପୋଲିସ ଘଟଣାର ତଦନ୍ତ କରୁଛି। ଖବର ପାଇକି ଆଇଲୁ ତୁରୁଙ୍ଗା ଥାନାରୁ, ତ ରାସ୍ତାଟେ ଦେଖିଲୁ ଛୁଆଟା ପଡ଼ିଛି, ତ ପବ୍ଲିକ କହିଲେ ଛୁଆଟାକୁ ନେଇକି ଏମର୍ଜେନ୍ସି ଯାଉ ବୋଲିକି ଆମକୁ ଗୋଟେ ଅଲଗା କେସ୍ ମୁଭ୍ କରୁଥିଲୁ ବୁଝିଲେ, ତ ଜଣାପଡ଼ିଲା ସେଇ କେସ୍ଟାକ ସେଇ କେସ୍ ତାପରେ ଛୁଆଟା ନେଇ ପରିସ୍ଥିତିରେ ପଡ଼ିଥିଲା, ଛୁଆଟା ରାସ୍ତାରେ ରୋଡ ସାଇଡ଼ରେ ପଡ଼ିଥିଲା। କେଉଁ ପାଖରେ? ଏଇଟା ଚଢ଼େଇବୁଳ ଓଭରବ୍ରିଜ ପାଖରେ। ଛୁଆଟା ଦେହରେ ଲୁଗାପଟା ଥିଲା? ସେତେବେଳେ ନଥିଲା, ତାପରେ ସେଠି ଲୋକ ଦେଲେ ଡୋନେଟ୍ କରିଛନ୍ତି, କମଳ ଦେଲେ। କେତେବେଳେ ଘଟଣା? ଏଇଟା ଘଟଣା ତ ଆଜ୍ଞା ଜଣା ନାହିଁ କେତେବେଳେ, ରାତିରୁ କହୁଛନ୍ତି ଲୋକମାନେ, ରାତିରୁ ପଡ଼ିଥିବ ପ୍ରାୟ, କିନ୍ତୁ ଆମେ ଯେତେବେଳେ ଛଅଟା କେତେବେଳେ ଜଣା ଆମକୁ କେସ୍ ପାଇଛୁ ଆମେ ସେତେବେଳେ। ସେ ପରିସ୍ଥିତିରେ କି ତୁମକୁ କି ଲାଗୁଛି, କି ହେଇଥିବ ଛୁଆଟା ସେମିତି? ବୋଧେ ଛୁଆଟା ତ ଜଣାପଡ଼ୁଛି, ବେକରେ ତାର ମାନେ ଦାଗ ଅଛି, ମାନେ କେହି ମାରିକି ପକେଇଛନ୍ତି କି କ'ଣ, କିଛି ତ ଜଣାପଡ଼ିନି କନଫର୍ମ। ବିନ୍ଦୁସାର ଦାସ କରଞ୍ଜିଆ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ନବା। ବିନ୍ଦୁସାର, କେଉଁ ପରିସ୍ଥିତିରେ ଘଟଣା ଘଟିଲା, ନାବାଳିକା ଜଣକ କିଏ, ପରିଚୟ ମିଳିପାରିଲା ନା ନାହିଁ, ଏବଂ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି ବିନ୍ଦୁସାର? ଦେଖିବେ ଯଦି 7 କି 8 ବର୍ଷ ହବ
ଏବଂ ତାକୁ କେହି ଜଣେ ଦୁର୍ବୃତ୍ତ ହଉ କି ଯେକୌଣସି ଲୋକ ହଉ କୌଣସି କାରଣ ବଶତଃ ସିଏ ସେଇ ଚଢ଼େଇକୁଳ 49 ଯୋଉ ନ୍ୟାସନାଲ ହାଇୱେ ଅଛି ତା ନିକଟରେ ଫିଙ୍ଗି ଦେଖି ଯାଇଛି ଏବଂ ସକାଳୁ ସକାଳୁ କିଛି ଲୋକ ଦେଖିଛନ୍ତି ଦେଖିଲା ପରେ ଥାନାରେ ଖବର ଦେଲେ ଚଢ଼େଇକୁଳ ଫାଣ୍ଡିରେ ଫାଣ୍ଡିରେ କହିଲା ବେଳକୁ ସେଇ ସମୟରେ 108 ଗୋଟେ ଆସୁଥିଲା ଅନ୍ୟ ଆଡ଼କୁ ଯିବା ପାଇଁ ଫାଣ୍ଡି ଅଫିସରଙ୍କ କହିବା ଅନୁସାରେ 108 ତାକୁ ଆଣିକି କରଞ୍ଜା ମେଡିକାଲରେ ପହଞ୍ଚେଇଥିଲେ କିନ୍ତୁ ସେ ଛୁଆ ଜୀବିତ ଅବସ୍ଥାରେ ଅଛି ତା ପାଟିରୁ ରକ୍ତ ସାଇଡ୍ରୁ ରକ୍ତ ବାହାରିଛି ଏବଂ ତଣ୍ଟି ପାଖରେ ଦୁଇଟା କଣା ଅଛି ଯାହା ଆମେ ଦେଖିବାକୁ ପାଇଲୁ ଏବଂ ଅତି ଗୁରୁତର ହେବା ପରେ ତାକୁ କରଞ୍ଜିଆ ଡାକ୍ତରଖାନାରୁ କଟକକୁ ସ୍ଥାନାନ୍ତର କରାଯାଇଛି ବିନ୍ଦୁ ସାର୍ ଯଦିଓ ଆପଣ ଯାହା କହୁଥିଲେ ଯେ ନାବାଳିକା ଜଣକ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସିତ ଅଛନ୍ତି ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ସେ କଥା ମଧ୍ୟ ଜାଣିବାକୁ ଚାହିଁବୁ ବିନ୍ଦୁ ସାର୍ ଦେଖନ୍ତୁ ସିଏ ଦେଖନ୍ତୁ ସିଏ କେବଳ ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି କିଛି କଥା କହିପାରୁନି କି ତାକୁ ବାରମ୍ବାର ଆମେ ପଚାରିଥିଲୁ ଯେ ପରିଚୟ ମାଗିଥିଲୁ କିନ୍ତୁ ତାର ପରିଚୟ ବର୍ତ୍ତମାନ ସତ ମିଳିପାରିନି କିନ୍ତୁ ସିଏ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ବି ଅଛି ପୋଲିସ କଣ କହୁଛି ବିନ୍ଦୁ ସାର୍ ଯେ ପାରିପାର୍ଶ୍ୱିକ ସ୍ଥିତି ଯାହା ଆପଣ କହୁଥିଲେ ଯେ ହୁଏତ ଦୁଷ୍କର୍ମ ହେଇଥାଇ ପାରେ ତେବେ ଯେଉଁଭଳି ଭାବେ ନାବାଳିକାଙ୍କୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଗତକାଲି ରାତିରେ ହୁଏତ ଏ ଘଟଣା ଘଟିଛି ତେବେ କୌଣସି ନିକଟସ୍ଥ ଥାନାରେ ପରିବାର ପକ୍ଷରୁ କୌଣସି ନିଖୋଜର କୌଣସି ଏଫଆଇଆର ଥିଲା କି ଏବଂ ପୋଲିସ କଣ କହୁଛି ବର୍ତ୍ତମାନ ସହିତ ତାର ପରିଚୟ ମିଳିପାରିନି ଏବଂ କୌଣସି ଥାନାରେ ବର୍ତ୍ତମାନ ସହିତ ଅଭିଯୋଗ ମଧ୍ୟ ହେଇପାରିନି ପୋଲିସ ତନାଘନା କରୁଛି ଆଉ ପୋଲିସକୁ ଆମେ ପଚାରି ପଡ଼ିଥିଲୁ ଯେ କଣ ଘଟଣା ଏମିତି କଣ ହେଇଛି ଘଟଣା ସେ କହିଲେ ତଦନ୍ତ ଚାଲିଛି ତଦନ୍ତ ହେଲା ପରେ ଜଣାପଡିବ ତାର ପରିଚୟ ମିଳିଲା ପରେ ଜଣାପଡିବ କଣ ଘଟଣା ହେଇଛି ଅର୍ଥାତ ବିନ୍ଦୁ ସାର୍ ତଦନ୍ତ ଚାଲିଛି ପୋଲିସ ଛାନଭିନ କରୁଛି ଆ ସହିତ ଯୁବତୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି ଜୀବନ ସହ ସଂଗ୍ରାମ କରୁଛନ୍ତି ନାବାଳିକା ଜଣକ ତେବେ ପ୍ରକୃତରେ ନାବାଳିକା ଜଣକ କିଏ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଦୁର୍ବୃତ୍ତମାନେ କିଏ ଏବଂ କେତେବେଳେ ଘଟଣା ଘଟିଛି ପୁରା ଘଟଣା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୋଲିସର ତଦନ୍ତ ସରିବ ବହୁତ ବହୁତ ଧନ୍ୟବାଦ ବିନ୍ଦୁ ସାର୍ ଦାସ ଆମ ପ୍ରତିନିଧି ଥିଲେ କରଞ୍ଜିଆରୁ ଯିଏକି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧାନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ ହିଙ୍ଗୁଳ ହରିତାଳ କସ୍ତୁରୀ ନାଲି ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ଆଜି ଅପରାହ୍ନ 4:00 ରାତ୍ରି 8:00 ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ନିଆଁ ଲାଗିବା ଘଟଣା ପଦକ୍ଷେପ ଓ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଟ୍ୱିଟ୍ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ତେବେ ପୂର୍ବରୁ ଜାଭେଡକରଙ୍କୁ ଟ୍ୱିଟ୍ କରି ଦୃଶ୍ୟ ଆକର୍ଷଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିମିଳିପାଳ ଅଗ୍ନିକାଣ୍ଡ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବେଗ ପ୍ରକାଶ କରିଥିଲେ ଏନେଇ ଟ୍ୱିଟ୍ କରି ବିଭାଗୀୟ ମନ୍ତ୍ରୀଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଦେଶର ଅନ୍ୟତମ ପ୍ରମୁଖ ଅଭୟାରଣ୍ୟ ଶିମିଳିପାଳରେ ଅଗ୍ନିକାଣ୍ଡ ଉଦ୍ବେଗଜନକ ବୋଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଏହାସହ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଷ୍ଟି ଦେବାକୁ ଟ୍ୱିଟ୍ କରି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2750 ବର୍ଗ କିଲୋମିଟରର ବିଶାଳ ଶିମିଳିପାଳ ଅଭୟାରଣ୍ୟ ଆଡ଼କୁ ଦ୍ରୁତ ବେଗରେ ନିଆଁ ମାଡ଼ି ଆସୁଛି ଅଭୟାରଣ୍ୟର ଆଖପାଖ ଜଙ୍ଗଲରେ ସାଂଘାତିକ ନିଆଁ ଲାଗିଲାଣି ମୟୂରଭଞ୍ଜର ରାଜ୍ୟ ପରିବାର ଏ ଘଟଣାକୁ ଆଗକୁ ଆଣିଛନ୍ତି ରାଜକୁମାରୀ ଅକ୍ଷିତା ମଞ୍ଜରୀ ବଂଶଦେଓ ଟ୍ୱିଟ୍ କରି କହିଛନ୍ତି ଶିମିଳିପାଳର ସୌନ୍ଦର୍ଯ୍ୟ ନଷ୍ଟ କରିବା ପାଇଁ ଏବଂ ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ କିଛି ବ୍ୟକ୍ତି ଏଭଳି କାମ କରୁଛନ୍ତି ତେଣୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି ରାଜକୁମାରୀଙ୍କ ଟ୍ୱିଟ୍ର ରିଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାକୁ ଗମ୍ଭୀରତା ଭାବେ ନେଇ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏହାପରେ ଶିମିଳିପାଳ ଅଗ୍ନିକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର
ପୁଅ ମାଡ଼ରେ ବାପର ମୃତ୍ୟୁ, ମା ଓ ସ୍ତ୍ରୀ ଆହତ। ବାଲେଶ୍ୱର ଜିଲ୍ଲା ସଦେବଖୁଣ୍ଟା ଅନ୍ତର୍ଗତ ବାଲିଆରେ ଘଟିଛି ଏଭଳି ଅଘଟଣ। ନିଶାସକ୍ତ ପୁଅର ମାଡ଼ରେ ବାପାର ମୃତ୍ୟୁ ହୋଇଥିବା ବେଳେ ମା ଓ ସ୍ତ୍ରୀ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୁଅ ଦେବଜ୍ୟୋତି ମଦ ପିଇ ମାଙ୍କୁ ଚଷମା ପାଇଁ ହଜାରେ ଟଙ୍କା ମାଗିଥିଲେ। ମା ନ ଦେବାରୁ ପ୍ରଥମେ ମାଙ୍କୁ ମାରି ରକ୍ତାକ୍ତ କରିଥିଲେ, ପରେ ବାପାଙ୍କୁ ଆକ୍ରମଣ କରିଥିଲା। ବାପାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ଭରତଙ୍କୁ ହସ୍ପିଟାଲ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପୁଅକୁ ସଦେବଖୁଣ୍ଟା ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ। ନମସ୍କାର।